संसार महासमुद्रे मग्ना समभ्यूधर वासुदेव अनन्तरूपेण विनियोजयस्व अनन्तरूपाय नमो नमस्ते। ଅନନ୍ତଙ୍କର ପାଦ ପଦ୍ମରେ ବା ଶିଶୁ ଅନନ୍ତଙ୍କର ନାମକୁ ସ୍ମରଣ କରି ସମଗ୍ର ଜଗତର ବିଶ୍ୱର ଦେଶ ରାଜ୍ୟ ପରିବାର ବ୍ୟକ୍ତିର ଶୁଭ କାମନା କରୁଛି। ଆଜି ବିଶ୍ୱରେ ମଧ୍ୟପ୍ରାଚ୍ୟ ମାନେ ବିଶ୍ୱରେ ମୋଟାମୋଟି ଗୋଟେ ଯୁଦ୍ଧ ଆତଙ୍କର ଭୟ ଘେରିଛି। ଲୋକମାନେ ଦୌଡ଼ୁଛନ୍ତି ପିଲା ଛୁଆ ଧରି ବଙ୍କର ଭିତରେ କେମିତି ରହିବେ। ବଙ୍କରକୁ ବି ଫଟେଇବା ପାଇଁ ମଧ୍ୟ ଅସ୍ତ୍ର ତିଆରି କରିଛନ୍ତି। କିନ୍ତୁ ଆମେ ସମସ୍ତେ ଗୋଟେ ବଙ୍କର ଭିତରେ ଅଛେ। ଇଏ ଯେଉଁ ବଙ୍କର ଗୋଟେ ସବୁ କରୁଛନ୍ତି ଏଗୁଡ଼ାକ ଇଟା ମାଟି ପଥର ଲୁହାରେ କରୁଛନ୍ତି। ଈଶ୍ୱରଙ୍କର ଯେଉଁ ବଳୟ ଯାହାକୁ କୁହାଯାଏ ଈଶାବାସ୍ୟମ୍ ମିଦଂ ସର୍ବଂ ଜଗତଂ ଜଗତ୍ୟା ଜଗତ। ଏଇ ଯେଉଁ ଈଶ୍ୱରଙ୍କର ନିବାସ ଆମେ ସମସ୍ତେ ସେଇ ବଙ୍କର ଭିତରେ ଅଛୁ। ଈଶ୍ୱରଙ୍କ ଘରେ ଆମେ ହେଉଛୁ କୁଣିଆ, ଈଶ୍ୱର ଆମ ଘରେ ବି କୁଣିଆ। ଆମ ଘର କହିଲେ ଆମର ଯେଉଁ ଦେହ ତା ଭିତରେ ଯେଉଁ ହୃଦୟ ରହିଛି, ସେ ହୃଦୟର 4ଟି କୋଠରୀ ରହିଛି। ସେଇ କୋଠରୀ ଭିତରେ ଈଶ୍ୱରଙ୍କର ସତ୍ତା କୁଣିଆ ଭଳି ଅଛନ୍ତି। କେତେବେଳେ ସେ କୁଣିଆ ତାଙ୍କର ଆମ ଘରୁ ଯିବା ପାଇଁ ବିଦାୟ ମାଗିବେ ଆମେ ବି ଜାଣିନୁ। ସେଥିପାଇଁ ବଳିଆ ବି ଗୋଟେ ଗୀତ ଲେଖିଛି, ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ତେଣୁ ଦେଖନ୍ତୁ ଈଶ୍ୱର ଆମ ଘରର କୁଣିଆ, ଆମେ ବି ଈଶ୍ୱରଙ୍କ ରାଜ୍ୟର କୁଣିଆ। ଏଇ ଯେଉଁ ସୁନ୍ଦର ସଂଯୋଗ ବା ସଂଲଗ୍ନ ଆକୁ ମଣିଷ ହିଁ ବୁଝିପାରିବ, କିନ୍ତୁ ଅମଣିଷ କେବେ ବୁଝିପାରିବ ନାହିଁ। ତା ମୁଣ୍ଡରେ ତ ପଶିବ ନାହିଁ। ସେ କ'ଣ ଇଂରାଜୀ ବୁଝିବ, ହିନ୍ଦୀ ବୁଝିବ, ଉର୍ଦ୍ଦୁ ବୁଝିବ, ସବୁ କଥା ବୁଝିବ, କିନ୍ତୁ ଆମେ ଈଶ୍ୱରଙ୍କ ବଳୟ ଭିତରେ ଅଛୁ ବା ଈଶ୍ୱର ଆମ ଭିତରେ ଅଛନ୍ତି। ଏଇ ଯେଉଁ ଗୋଟେ ମହାନ ସଂଯୋଗ, ଇଏ ସଂଯୋଗଟା ଜନ୍ମ ଜନ୍ମାନ୍ତର ଧରି ଖୋଜିଲେ ବି ମିଳିବନି। ଥରେ ଯଦି ମାନବ ଜୀବନରୁ ଥରେ ତୁମେ କୁକୁର ଜନ୍ମକୁ ଆସିଗଲ କି ଭାଲୁ ଜନ୍ମକୁ ଆସିଗଲ, ପୁଣି ଥରେ ମଣିଷ ଜନ୍ମ ପାଇବା ଭାରି କଷ୍ଟ। ତେଣୁ ଅନେକ ଜନ୍ମ ମହି ତଳେ ମନୁଷ୍ୟ ଜନ୍ମ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ତେଣୁ ମନୁଷ୍ୟ ଗୁଡ଼ିକ ଆଜି ମାତିଛନ୍ତି 1ରେ ଧନ, 2ରେ ଉପଭୋଗ, 3ରେ ନିଶାମାଦକ, 4ରେ ଯୁଦ୍ଧ, 5ରେ ଲୋଭ। ଏଇଗୁଡ଼ାକରେ କେବଳ ମଣିଷ ଗୁଡ଼ା ବୁଡ଼ିକିରି ଅଛି। ଆମେ ସନାତନୀ ହିନ୍ଦୁ, ଆମେ ଆମ କଥା କହିବା। ଆମେ ଆଉ ସମସ୍ତଙ୍କ କଥା କହିଲେ ଆମର ଭୁଲ ହେଇଯିବ।
ତାଙ୍କର କ'ଣ ନିୟମ ଥିବ ଆମେ କାହିଁ କହିବା। ମଣିଷଟିଏ ଯେତେବେଳେ ଜନ୍ମ ହେଲା ତାର ଗୋଟିଏ ଷଷ୍ଠୀ ଘର ହେଲା। ସେ ଷଷ୍ଠୀ ଘରେ କ'ଣ ସବୁ ହୁଏ ମୁଁ ବି ତାକୁ ଭଲ କରି କହିପାରିବିନି, କିନ୍ତୁ ଷଷ୍ଠୀ ଘରେ ଭଗବାନ କୃଷ୍ଣ ଜନ୍ମ ହୋଇ ଶୋଇଛନ୍ତି। ଷଠୀ ଦେବୀ ଆସିଲେ ଭାଗ୍ୟ ଲେଖିବା ପାଇଁ। ସିଏ ତ ଆଉ ଜାଣିନାହାନ୍ତି ଏଠି କୃଷ୍ଣ ଶୋଇଛନ୍ତି ବୋଲି। ପରଂ ବ୍ରହ୍ମ ପରମାତ୍ମା କେତେବେଳେ ମଣିଷ ଜନ୍ମ ଧରିକିରି ଆଇଲେଣି ତାଙ୍କୁ ସେଇଟା ଅଗୋଚର। ସିଏ ସବୁ ଯାଇକିରି ଯେତେବେଳେ ନନ୍ଦ ମନ୍ଦିରରେ ପହଞ୍ଚିଲେ କୃଷ୍ଣ ଶୋଇଛନ୍ତି, ବିଛାରେ ଶୋଇଛନ୍ତି। ସେ ଷଷ୍ଠୀ ଦେବୀ ଯେ ଦେଖିଦେଲେ ସେ ଜିଭ କାମୁଡ଼ି ପକାଇଲେ। ଏଠି କ'ଣ ଠାକୁର, ମୁଁ ଆଙ୍କ ମୁଣ୍ଡରେ କି ଭାଗ୍ୟ ଲେଖିବି? ଆଙ୍କ ଦୟାରୁ ଚାକିରି ଖଣ୍ଡିଏ ପାଇଛି ଷଠୀ, ମାନେ ମ୍ୟାଲେରିଆ ସୁପରଭାଇଜର ଭଳିଆ। ଆଗରେ ଲେଖିବି ତା ଆଗରେ, ଆଙ୍କ ମୁଣ୍ଡରେ ମୁଁ କି ଭାଗ୍ୟ ଲେଖିବି? ଷଷ୍ଠୀ ଯେତେବେଳେ ଷଠୀ ଦେବୀ ଯେତେବେଳେ ଫେରି ଯାଉଛନ୍ତି, କୃଷ୍ଣ ତାଙ୍କ ଭାଷାରେ ଷଠୀକି ଡାକିଲେ, କହିଲେ କୁଆଡ଼େ ଆସିଥିଲ? ନା ଭାଗ୍ୟ ଲେଖିବା। ନ ଲେଖିକିରି ପଳଉଛ କାହିଁ? ନା ପ୍ରଭୁ ଯାହା ତ ଲେଖିବି ତମରି ନାଁ ଧରିକି ଲେଖିବି। ଆଉ ଆପଣ ତ ସ୍ୱୟଂ ଏଠି ଶୋଇଛନ୍ତି, ମୁଁ କେଉଁ କାହା ନାଁ ଧରିକିରି କାହା ଭାଗ୍ୟ ଲେଖିବି? ଆପଣ ତ ନିଜେ ଭାଗ୍ୟଦାତା। ନା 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 ଲେଖିବାକୁ ହବ। ସେଠି ଦେଖିଲେ, ଲେଖୁ ଲେଖୁ ଶେଷ କଥାଟାକୁ ଆଉ ଲେଖିବାକୁ ଇଚ୍ଛା କଲେ। ସେ କଥାଟା ହେଉଛି ଜାରା ଶବର ହାତରେ ଆପଣ ନିହତ ହେବେ। ସିଏ ଯେତେ ପ୍ରକାରର କହିଲେ ଯେ ସେଠି ଲେଖୁନା କ'ଣ ସରିଲା? ନା ନା ଏ ସରିନି, ଆଉ ଗୋଟାଏ କଥା ଅଛି, ସେଇଟା ଆଉ ମୁଁ ଲେଖିପାରିବିନି। କ'ଣ କଥାଟା ଅଛି? ଏଇ କଥାଟା କହିଲେ ଭଗବାନ କହିଲେ ସେଇ କଥାଟାକୁ ଆଗେ ଆଗେ ଲେଖ। ସେଇ କଥାଟା ମୁଁ ଯେଉଁ କର୍ମ କରିଛି ବିନା ଦୋଷରେ ଜାରା ଶବରକୁ ନିହତ କରିଛି, ଏ ବାଳିକି ନିହତ କରିଛି, ସୁଗ୍ରୀବ ବାଳିକି ନିହତ କରିଛି, ତାର ମୋର ଶତ୍ରୁ ମିତ୍ର ନଥିଲା। ତେଣୁ ଯେଉଁ କର୍ମଟି ମୁଁ କରିଛି ସେ କର୍ମର ଫଳଟି ମୁଁ ଭୋଗିବି। ମୁଁ ଯଦି କର୍ମଫଳକୁ ବିଶ୍ୱାସ କରିବିନି, ଇଏ ସଂସାରରେ କେହି କର୍ମ ମାନେ ଯାହା ମାନେ ତା କରିବେ। ଆଉ ଆମର କର୍ମଫଳରେ ବିଶ୍ୱାସ ରହିବନି। ଆମ ସନାତନ ଧର୍ମର କେତେ ସୁନ୍ଦର କଥା ଗୁଡ଼ିଏ ଅଛି। ସମସ୍ତେ ଇଂରାଜୀ ଭାଷାରେ କହନ୍ତି ମ୍ୟାରେଜ, କିନ୍ତୁ ସେମାନଙ୍କର ମ୍ୟାରେଜଟା ଆମ ପାଇଁ ହେଉଛି କ୍ୟାରେଜ। ମ୍ୟାରେଜ ଇଜ୍ ନ ମାନେ ମ୍ୟାରେଜ ହେଉଛି ତ କ୍ୟାରେଜ। ଆଉ ଦାୟିତ୍ୱ ବହନ କରିବା ହେଉଛି ମ୍ୟାରେଜ। ତାକୁ ଓଡ଼ିଆକୁ ଆଣନ୍ତୁ ବିବାହ। ବିଶେଷ ଭାବରେ ଭାର ବା ଦାୟିତ୍ୱକୁ ବହନ କରିବା ହେଉଛି ବିବାହ। ଗୋଟେ ବିଭାଘର ଯେମିତି ସରିଯାଏ, ଗୋଟେ ଚତୁର୍ଥୀ ରାତି ଆସେ ବା ଦିନ ଆସେ। ସେଇଠି କ'ଣ? ସେଇଠି ହେଉଛି ସେଇଦିନ ଠାରୁ ଆରମ୍ଭ ହୁଏ ଚାରୋଟି ଜିନିଷ: ଧର୍ମ, ଅର୍ଥ, କାମ, ମୋକ୍ଷ। ତମେ ବର୍ତ୍ତମାନ ଧର୍ମ ପଥରେ ଅଛ ନା ଅଧର୍ମ ପଥରେ ଅଛ? ଆଚ୍ଛା, ତୁମେ ଯେଉଁ ଅର୍ଥ ଉପାର୍ଜନ କରୁଛ ସତ୍ ଉପାୟରେ ନା ଅସତ୍ ଉପାୟରେ? ତୁମେ ଯେଉଁ କାମନା କରୁଛ ତମର ତାହା ପ୍ରାପ୍ୟ ନା ଗୋଟେ ଯାହା ମାନେ ତାହା କାମନା କରୁଛ? ମୋକ୍ଷ, ତୁମେ ଶାନ୍ତି ପାଇବା ପାଇଁ କ'ଣ କାମ କରିଛ? ଧର୍ମ, ଅର୍ଥ, କାମ, ମୋକ୍ଷ।
ସତ୍ୟ କହିବ, ସନ୍ତୋଷ ରହିବ, ଅର୍ଥ ସତ୍ୟ ଶାନ୍ତି ଦୟା, ଜୀବ ପ୍ରତି ଦୟା ରଖିବ, ଆଉ କ୍ଷମା ଜୀବକୁ ଦେବ। ଏଗୁଡ଼ାକ ତମ ଭିତରେ ଅଛି କି? ଏ ଚତୁର୍ଥୀ ପରେ ଆଉ ଗୋଟେ ଦିନ ଆସେ, ତାକୁ କହନ୍ତି ଅଷ୍ଟମଙ୍ଗଳା। ଆମେ ତାକୁ କ'ଣ କରୁଛୁ? ଅଷ୍ଟମଙ୍ଗଳା ମାନେ ଆମର ପିଠା ପିଠା କ'ଣ କରିକି ଖାଆନ୍ତି। ମୁଁ ତ ବାହା ହେଇନି, ତେଣୁ ମୁଁ ଜାଣିନି ଅଷ୍ଟମଙ୍ଗଳା କ'ଣ। ମୁଁ ଯାହା ଶୁଣିଛି, ଏଇ ଯେଉଁ ଅଷ୍ଟମଙ୍ଗଳା ସିଏ କ'ଣ? ଇଏ ଜଗତ, ଇଏ ଜୀବନ 8ଟି ମହାଶକ୍ତିରେ ଜନ୍ମ ନେଇଛନ୍ତି। ଭୂମିରା ପାନଲ ବାୟୁ ଖଂ ମନ ବୁଦ୍ଧିରେ ବସ, ଅହଙ୍କାର ଇତି ଅଙ୍ଗେ ଭିନା ପ୍ରକୃତିର। ଇଏ ସଂସାରରେ ଯିଏ ଧନୀ ଦେଶ ହଉ ଗରିବ ଦେଶ ହଉ, 8ଟି ମଙ୍ଗଳ ତତ୍ଵକୁ ନେଇ ଆମେ ସମସ୍ତେ ଜନ୍ମ ହେଇଛୁ। ତେଣୁ ତା ନାଁ ହେଉଛି ଅଷ୍ଟମଙ୍ଗଳା। ଏଠି ଯେମିତି ଜଗନ୍ନାଥଙ୍କ ଦର୍ଶନକୁ ଗଲେ ବାଟରେ ଗୋଟିଏ ମଙ୍ଗଳାଙ୍କ ଦର୍ଶନ ଆମକୁ କରିବାକୁ ପଡ଼େ, ବାଟରେ ବାଟ ମଙ୍ଗଳା। ସେମିତି ମା ମଙ୍ଗଳମୟୀ ମା, ସିଏ ମଙ୍ଗଳମୟୀ, ସେ ମଙ୍ଗଳମୟ। ତାଙ୍କ ପାଖରେ ଆମର ପ୍ରାର୍ଥନା ରହିବ ଯେ ମା, ମୁଁ ଏ ସଂସାରର ଦାୟିତ୍ୱଟାକୁ ଠିକ୍ ଭାବରେ ବହନ କରିବି, ମୋତେ ସେ ଶକ୍ତି ଦିଅ। କେଉଁ ଲୋକ ଆଜି ଭାରତର କେଉଁ ଲୋକ ସେ ମଙ୍ଗଳାଙ୍କୁ ଚିହ୍ନିଛି ନା ମଙ୍ଗଳାଙ୍କୁ ଡାକୁଛି? ତାକୁ ତ ବାହା କହୁନାହାନ୍ତି, ମ୍ୟାରେଜ କହୁଛନ୍ତି। ମହୋତ୍ସବକୁ ତ କହୁନାହାନ୍ତି ପ୍ରୀତି ଭୋଜନ। ଆମର ନିମନ୍ତ୍ରଣ କାର୍ଡ଼ରେ ଲେଖା ହେଉଥିଲା ପ୍ରୀତି ଭୋଜନ। ଏବେ କ'ଣ ପ୍ରୀତି ଭୋଜନ ଲେଖା ହେଉଛି? ପାର୍ଟି ଲେଖା ହେଉଛି, ମ୍ୟାରେଜ ପାର୍ଟି। ତେଣୁ ଆଜିକାଲି ଶବ୍ଦ ଗୁଡ଼ାକ ସବୁ ଓଲଟିଗଲା। ନାରୀ ଶବ୍ଦର ଅର୍ଥ କ'ଣ? ସହଧର୍ମିଣୀ। ଆଉ ସିଏ ହେଇଗଲେ ୱାଇଫ। ତେଣୁ ଆଜି ଶବ୍ଦ ବିଗିଡ଼ି ଯାଇଛି, ଆମ ସଂକଳ୍ପ ବିଗିଡ଼ି ଯାଇଛି। ଆଜି ସମାଜରେ ଆମେ ଯେଉଁମାନଙ୍କୁ ଛାଡ଼ିକିରି ଯିବୁ, ଆମକୁ ଆମେ ଆସ୍ତେ ଆସ୍ତେ ବୟସ ବଢ଼ୁଛି, ଆମେ ତ ଯିବୁ। ଯେଉଁମାନେ ସଂସାରରେ ଆମ ପରେ ରହିବେ, ସେମାନଙ୍କୁ ଏମିତି ତାଙ୍କ ମୁଣ୍ଡଟାକୁ ସମସ୍ତେ ଖରାପ କରୁଛନ୍ତି। ଇଏ ପରିବେଶ ଖରାପ କରୁଛି, ପରିବାର ଖରାପ କରୁଛି, ମାନେ ସମସ୍ତଙ୍କ ମୁଣ୍ଡଟା ଶିକ୍ଷା ଦୀକ୍ଷା ସବୁ ଗଣ୍ଡଗୋଳ। ତେଣୁ ସେମାନଙ୍କ ଜୀବନ କ'ଣ ହବ? ତାଙ୍କ ପରେ ଯେଉଁ ତାଙ୍କ ପୁଅ ଝିଅ ଜନ୍ମ ହେବେ, ସେ ଆହୁରି ବାଳୁଙ୍ଗି ହେବେ। ତେଣୁ ଗୋଟିଏ କଥା ଜୀବନରେ ଆମେ ମାଗିବା ପ୍ରଭୁଙ୍କୁ, ସେ ଧନ ଫନ କ'ଣ ହେଉଛି, କାହାକୁ କାହାର କ'ଣ ଦରକାର, ସେଇଟା ଅଲଗା। ଶାନ୍ତି ଦିଅ, ଗରିବ ପଛେ କର, ଶାନ୍ତି ଦିଅ। ଆମର କାମ୍ୟ ହେଉଛି ଶାନ୍ତି। ସେଥିପାଇଁ ଭଗବାନ କୃଷ୍ଣ ଯାଇଥିଲେ ଶାନ୍ତି ଦୂତ ହେଇ ଦୁର୍ଯ୍ୟୋଧନ ତାକୁ। ସେହିପରି ଭାବରେ ମଣିଷ ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ। ଶାଗ ଭାତ ଖାଇବି, ଶାନ୍ତିରେ ରହିବି, ଅଭଦ୍ର ହେବିନି। ଗରିବ ହେବି, ଅମଣିଷ ହେବିନି। ପିତା ମାତା ସ୍ୱୀକୃତରୁ ପୁତ୍ର ହୁଏ ସୁଖୀ।
ଯାହାର ପୂର୍ବ ଭାଗ୍ୟରେ ସେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯେଉଁ ପିଲାମାନେ ଯେଉଁ ଯୁବକମାନେ ମୋ ପାଖରେ ଅଛନ୍ତି ବର୍ତ୍ତମାନ ବି, ମୁଁ ସେମାନଙ୍କୁ ଗୋଟିଏ କଥା କହେ, ତମେ ମୋତେ ପାଇକିରି ଖୁସି ହେଉଛ, ମୁଁ ତୁମର ପ୍ରଥମ ଲୋକ ନୁହେଁ। ତମ ବାପ ମାଙ୍କର ସ୍ୱୀକୃତ ଥିବାରୁ ତମେ ମୋ ପାଖରେ ପହଞ୍ଚିଛ। ସେ କହୁଛନ୍ତି ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ତାଙ୍କ ଦତ୍ତ ନାମ ଅନୁପମ ସମ। ଏ ଯେଉଁ ବୈଜ୍ଞାନିକ କିଛି କହିପାରିବେନି, ଧରିପାରିବେନି। ତେଣୁ ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ଗୁରୁ କିଏ? ପ୍ରଥମ ଗୁରୁ ହେଉଛନ୍ତି ପିତା ମାତା। ଘର ହେଉଛି ବୈକୁଣ୍ଠ। ଯେଉଁମାନେ କହୁଛନ୍ତି ବୈକୁଣ୍ଠ ଗୋଟା କେଉଁଠି ଅଛି, ମୋତେ ନେଇକିରି ଚାଲନ୍ତୁ ମୁଁ ଟିକେ ଦେଖିବି। ମୁଁ ବୈକୁଣ୍ଠ କେଉଁଠାରେ ବି ଦେଖିନି। ମୁଁ ଧ୍ୟାନ କରି ଜାଣେ, ମୁଁ ତପସ୍ୟା କରିଛି, ଚାରିପାଖ ଯାକ ନିଆଁ ଜାଳିକିରି ବହିଛି। ଇଏ ଦୁନିଆଟାକୁ କେମିତି ଗଢ଼ିବି, ସେଥିପାଇଁ ମୁଁ କେତେ ସାଧନା କରିଛି। ଅଖା ପିନ୍ଧିକିରି ଚନ୍ଦକା ଜଙ୍ଗଲରେ ବୁଲିଛି। ଭଙ୍ଗା ହାଣ୍ଡିକି କାନ୍ଧରେ ଥୋଇକିରି, ଭଙ୍ଗା ହାଣ୍ଡି ମାଟି ବଳି ହେଇକିରି ମୁଁ ବୁଲିଛି ଚିତ୍ରପଡ଼ା କୂଳରେ। ଆଜି ବି ସେ ପାଗଳା ବଟ ବୋଲି ଗୋଟେ ବଟ ବି ଏପର୍ଯ୍ୟନ୍ତ ଅଛି। ମୋର ସାଧନ ଜୀବନରେ, ସାଧନ ଭଜନ ମୋ ଜୀବନରେ ଯାହା କରିଛି କେବଳ ମଣିଷ ପାଇଁ କରିଛି। ପଶୁପକ୍ଷୀଙ୍କ ପାଇଁ ଏବେ କରୁଛି, ସେଟା ଭୁଲ ହେଇଗଲା। ତେବେ ସେ ସାଧନ ମଣିଷ ପାଇଁ ହିଁ ମୁଁ କରୁଛି। ମୁଁ ଦେଖି ନାହିଁ ବୈକୁଣ୍ଠକୁ, ମୋ ଘର ହେଉଛି ମୋର ବୈକୁଣ୍ଠ। ଯୋଉଠି କୁଣ୍ଠା ନାହିଁ, କୃପଣତା ନାହିଁ, ସେଇ ହେଉଛି ବୈକୁଣ୍ଠ। ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦେଖିନି। ଯିଏ ଦେଖିଛନ୍ତି ଗପୁଛନ୍ତି, ସେ ତାଙ୍କର ଦେଖିଥିବେ କ'ଣ କରିଥିବେ। କିନ୍ତୁ ମୁଁ ଦେଖିଛି ମୋର ବାପା ଆଉ ମୋର ମା। ଆଜି ବି ମୋ ଜୀବନ ଆରମ୍ଭ ଆଉ ଶେଷ। ମୋତେ ଯଦି କିଏ କହିଲେ ତୋ ବାପା ଆପଣଙ୍କର ଅଛନ୍ତି, ମୁଁ କହେ ହଁ। ବାପାଙ୍କ ନାଁ ଯେତେବେଳେ ଲେଖେ ସ୍ୱର୍ଗତ ଚିହ୍ନ ଦିଏ ନା। କାହିଁକି ଦିଏ ନା? କେହି କେମିତି ପଚାରିଛନ୍ତି, ବାବୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଇଏ ଶରୀରଟା କାହାର? ଇଏ ଶରୀର ହେଉଛି ମୋ ବାପା ମାଙ୍କର। ଇଏ ସମ୍ପତ୍ତିଟା ମୋର ନୁହେଁ। ଗୋଟେ ମାଟିକି ଉର୍ବର କରିବା ପାଇଁ କୃଷକ ଯେମିତି ବହୁତ ଚେଷ୍ଟା କରେ, ସେମିତି ମୋ ବାପା ମା ମୋତେ ଖୁଆଇ ପିଆଇକି ପାଠ ପଢ଼େଇ ମଣିଷ କରିଥିଲେ, କେବଳ ମୋ ଦେହ ଜୀବନଟାକୁ ଉର୍ବର କରିବା ପାଇଁ। ଲକ୍ଷ୍ମୀ ନାରାୟଣ ସ୍ୱରୂପୀ ପିତାମାତା, ଯେଉଁମାନେ ପାଠ ପଢ଼େଇଲେ ଶିକ୍ଷକ, ଯେଉଁମାନେ କର୍ଣ୍ଣବେଦ କଲେ ସେମାନେ ହେଉଛନ୍ତି ପୁରୋହିତ, ତାପରେ ସଦ୍ଗୁରୁ। ସଦ୍ଗୁରୁଙ୍କ କଥାଟା ସେ ଗୋଟେ ସ୍ପେଶାଲ କଥା। ଏନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୋଟେ ପୂଜିବ ଗୁରୁ ଦେ, ଓ ବିନୁ ଗୁରୁ ଭିନ୍ନ ନୁହେଁ। ବହୁ ମନ୍ଦିର ଆମେ ଯାଉଛୁ। ଜଗନ୍ନାଥଙ୍କ ମନ୍ଦିରରେ ମୁଁ 6 ଘଣ୍ଟା ଠିଆ ହେଇ କାନ୍ଦିଛି। କିଛି ମୋର କାମନାରେ କାନ୍ଦି ନାହିଁ, ଖାଲି ପ୍ରେମରେ କାନ୍ଦିଛି। ପଦେ ବି ଉତ୍ତର ମୋତେ ମିଳିନି। ସେଇ ଉତ୍ତରଟା ମୋ ଗୁରୁଦେବ ଦେଇଛନ୍ତି। ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା। ତାମାନେ ଭଗବାନ ଗୁରୁଙ୍କ ମାଧ୍ୟମରେ ଆମକୁ କୃପା କରନ୍ତି।
ମୁଁ ମୋର ମାନସ ଗୁରୁଙ୍କୁ ମଧ୍ୟ ଭୁବନେଶ୍ୱରରେ ଗୋଟେ ଅନ୍ଧାରିଆ ଜାଗାରେ ଶୀତ ଦିନେ ସେଇ 6 ଘଣ୍ଟା ହାତ ଯୋଡ଼ି ଠିଆ ହେଇଛି। ଆପଣ ହାତ ନ ଉଠେଇଲେ ମୁଁ ଯିବିନି। ତେଣୁ ଜୀବନରେ ଯିଏ ଗୁରୁକୃପା ପାଇଛି, ବିଭୁ କୃପା ପାଇଛି, ଛୋଟ ବଡ଼ ଦୁଃଖ ସୁଖ ନିନ୍ଦା ପ୍ରଶଂସା ଏସବୁ ଆସିବ ଯିବ, ହବ ନାହିଁ ଇଏ କଥା ଭାବିବା ଉଚିତ ନୁହେଁ। ସବୁ କଥା ଠିକ୍ ସମୟରେ ସେ ଇଚ୍ଛାମୟ, ସେ ଯଥା କଥା ଯଥା ସମୟରେ କରିବେ। ଅବାଟରେ ଚାଲିଲେ କିଛି ହବନି। ପେସେନ୍ସ ଇଜ୍ ଦି ପିଲର ଅଫ୍ ଲାଇଫ୍, ଟ୍ରୁଥ୍ ଅନ୍ ଏ ଟାଇମ୍ ଟୁ ହ୍ୟାଣ୍ଡସ୍ ଅଫ୍ ଲାଇଫ୍। ତେଣୁ ଆଜି ଗୋଟେ ଏଇ ସବୁ ଘଟଣାକୁ ନେଇ ଆଜି ସମାଜ ବିଗିଡ଼ି ଯାଉଛି। ପୁରା ଏକବାର ଆଜି ସମାଜରେ ଶାନ୍ତି ନଷ୍ଟ ହେଇଯାଉଛି। ତେଣୁ ସଜ୍ଜନ ସମସ୍ତେ ଭଲ ମଣିଷ ହୁଅ। ଚରିତ୍ର ଠାରୁ ଶ୍ରେଷ୍ଠ ସମ୍ପତ୍ତି ଦୁନିଆରେ କିଛି ନାହିଁ। ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରକୁ ଠିକ୍ ରଖ। ପେସେନ୍ସ ଇଜ୍ ଦ ପିଲର ଅଫ୍ ଲାଇଫ୍, ଧୈର୍ଯ୍ୟ ରଖ ଏବଂ ଆଗକୁ ଚାଲ। ପଛକୁ ହଟନା, ଆଗକୁ ଚାଲ। ଯଦି ଏଠି ତେବେ ଚାଲୁ ଚାଲୁ ଥକି ପଡ଼ୁଛ, ଯଦି ଏଠି ଗଛଟିଏ ହରେଇ ପାଇଲନି, ଆଗରେ ଗଛଟିଏ ଅଛି, ଧର୍ମଶାଳାଟିଏ ଅଛି, ଲଜିଂଟିଏ ଅଛି, ସେ କଥା ଭାବିବା ଦରକାର। ଯେତେବେଳେ ମୁଁ ବହୁତ ଦୂର ବାଟ ଗସ୍ତ କରେ, ମୁଁ ମୋ ପାଇଁ ବ୍ୟସ୍ତ ନଥାଏ। ଯେଉଁ 10-12ଟି ପିଲା ମୋ ସାଙ୍ଗରେ ଯାଆନ୍ତି, ମୁଁ ଟିକେ ବ୍ୟସ୍ତ ହୋଇପଡ଼େ। ବ୍ୟସ୍ତତା କ'ଣ? ସିଏ ଟିକେ କେଉଁଠି ଖାଇଦେଲେ ଜଳଖିଆ, ମୋ ମୁଣ୍ଡରୁ ବୋଝଟା ଚାଲିଯିବ। ସେମାନଙ୍କର କିଛି ବ୍ୟସ୍ତ ନାହିଁ, ସିଏ ବାବାଙ୍କ ପାଖରେ ଅଛନ୍ତି, ତାଙ୍କର କିଛି ବ୍ୟସ୍ତ ନାହିଁ। କିନ୍ତୁ ମୁଁ ଦେଖେ ଜଳଖିଆ ଦୋକାନ କ'ଣ କେଉଁଠି ମିଳୁନି। ଇଏ ଡ୍ରାଇଭରକୁ ପଚାରିଲେ ଜଳଖିଆ ଦୋକାନ କ'ଣ ଆଜିକାଲି କ'ଣ ଷ୍ଟ୍ରାଇକ୍ କରିଛନ୍ତି ନା କ'ଣ? ନା ବାବା ଆଗରେ ମିଳିବ। ମୁଁ ମୋର ଗୁରୁଦେବଙ୍କୁ ହିଁ ପ୍ରାର୍ଥନା କରେ, ମୋ ପିଲାମାନେ କେଉଁଠି ଜଳଖିଆ ଟିକେ ଭଲରେ ଖାଇବେ, ଆପଣ କୃପା କରନ୍ତୁ। ପ୍ରକୃତରେ ମିଳିଯାଏ, ଆଉ ସେଟା ଥାଏ, ମିଳେ, ଆଉ କ'ଣ। ସେଇଟା ହିଁ ମୁଁ ମୋର ଗୁରୁ କୃପା ବୋଲି ଭାବେ। ଶେଷରେ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଧୁନଟିଏ କରି କଥାକୁ ବିଶ୍ରାମ ଦେବା। ଗୁରୁ କୃପା ହି କେବଳ